ଆମର ଯେଉଁ ଏଫ୍ ଏଲ୍ ଏନ୍ ଆମେ ଯେଉଁ ପଢ଼ଉଛନ୍ତି, ଆମର ଦୈନିକ ଶିକ୍ଷଣୀୟ କାର୍ଯ୍ୟ ସମୟରେ ଗୋଟେ ମାନ ନିର୍ଦ୍ଧାରଣ ହେଉଛି। ସାପ୍ତାହିକ ମାନ ନିର୍ଦ୍ଧାରଣ ପ୍ରତି ଶନିବାର ଦିନ ହେଉଛି, ଷଷ୍ଠ ଦିବସରେ। ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ଆମର ହେଲା ବର୍ଷକୁ ତିନୋଟି ହେଉଛି। 13 ସପ୍ତାହରେ ଗୋଟେ ହେଉଛି ସେପ୍ଟେମ୍ବର ମାସରେ, 22 ସପ୍ତାହରେ ଗୋଟେ ହେଉଛି ଡିସେମ୍ବର ମାସରେ, ଆଉ ଗୋଟେ ଆମର 28 ସପ୍ତାହରେ ଗୋଟେ ହେଉଛି, ଯେଉଁଟା ଆମର ମାର୍ଚ୍ଚ ମାସରେ ହେଉଛି। ହେଲା କି ଟୋଟାଲ୍ ଆମର ମୋଟରେ କହିବାକୁ ଗଲେ ଏଫ୍ ଏଲ୍ ଏନ୍ ପାଇଁ 28ଟି ସପ୍ତାହ ଅଛି। ଆମର ଯେଉଁ ଲର୍ଣ୍ଣିଂ ଆଉଟକମ୍ସକୁ ଆମେ ନେଇ ଯେଉଁ ମାନ ନିର୍ଦ୍ଧାରଣ କରୁଛନ୍ତି, ଯେଉଁ ପ୍ରଶ୍ନ ତିଆରି କରୁଛନ୍ତି, ଯେଉଁ ଶିକ୍ଷାର୍ଥୀମାନେ ସଠିକ୍ ଆନ୍ସର୍ ଦେଇପାରୁନାହାନ୍ତି ବା କିଛି ଆଂଶିକ ଭାବରେ ଦେଉଛନ୍ତି, ସେମାନଙ୍କୁ ଆମେ ଆଗାମୀ କାର୍ଯ୍ୟ ଯୋଜନା ସେମାନଙ୍କ ପାଇଁ କ'ଣ କରିବା, ସେଟାକୁ ଆମେ ନିଜ ଆଇଡ଼ିଆରେ ଲେଖିପାରିବା ବା ଯେଉଁ ଦିଆଯାଇଛି ଆମର ଶିକ୍ଷଣ ସୋପାନ ରେଜିଷ୍ଟର ବହିକୁ ଆମେ ଅନୁସରଣ କରି ତାକୁ ବି ଆମେ ପିଲାକୁ ପଢ଼ାଇ ପାରିବା। ନିଜ ମନରୁ ଆଉ କିଛି କିଛି ଆମେ ଆଇଡ଼ିଆରେ ଆମେ କିଛି କାର୍ଯ୍ୟ ଯୋଜନା କରିପାରିବା, ସେ ଅନୁସାରେ ପିଲାକୁ ପଢ଼ାଇବା।